ରାଜ୍ୟ ଝାଡ଼ଖଣ୍ଡର ଧନବାଦ ଜିଲ୍ଲାର ବରିଷ୍ଠ ପୋଲିସ ଅଧୀକ୍ଷକ ପ୍ରଭାତ କୁମାରଙ୍କ ନିର୍ଦ୍ଦେଶରେ ନିଶା ଦ୍ରବ୍ୟ ଏବଂ ନିଶାଦ୍ରବ୍ୟ ବ୍ୟବହାରକାରୀଙ୍କ ବିରୋଧରେ ଏକ ବଡ଼ ଅଭିଯାନ ଆରମ୍ଭ କରାଯାଇଥିଲା। ସେହି ଅଭିଯାନ ଅନୁଯାୟୀ ବରିଷ୍ଠ ପୋଲିସ ଅଧୀକ୍ଷକଙ୍କୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ଗୋବିନ୍ଦପୁର ଥାନା ଅନ୍ତର୍ଗତ କାଣ୍ଡ୍ରାଠାରେ ପ୍ରମୋଦ ଯାଦବଙ୍କ ଦୋକାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ବେଆଇନ ଇଂରାଜୀ ମଦ ଏବଂ ବିୟର ବୋତଲ ଜବତ କରାଯାଇଥିଲା। ଅଭିଯୁକ୍ତ ପ୍ରମୋଦ ଯାଦବ ଖସିଯିବାରେ ସଫଳ ହୋଇଥିଲେ। ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏହି ଅଭିଯାନ ନିରନ୍ତର ଜାରି ରହିବ। ଗୋବିନ୍ଦପୁର ଥାନା ପ୍ରଭାରୀ ମହମ୍ମଦ ରୁସ୍ତମ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଏହି ବିଷୟରେ ସୂଚନା ଦେଇଛନ୍ତି। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।